ना छाती चिरी देले तू ଭିତରୁ କଣ ପାଇଁ ଗଲା ଚାଲ ଦେଖିବା ଦେଖିବା ମନ ଝାଇ ତୋ କିରେ କଣ ହେଲା କେଉଁଛନ୍ତି ଦେଖିଲୁ ଦେଖିଲି ନାଇଁ କଣ ହେଲା କଥା ହେଲା ଭାଉଜ ଭାଉଜ ମନ କଷ୍ଟରେ ବହିଥିଲା ଆଚ୍ଛା ମୁଁ ମାର୍କେଟରୁ ପରିବା ନେଇକି କଲି ମତେ କହିଲା ତମେ ଟୋଟାଲ ମତେ ଭଲ ପାଉନ ଆଚ୍ଛା ସେ ତା ସ୍ତ୍ରୀକି ଦଉଛି ଖର୍ଚ୍ଚ କରିବା ପାଇଁ ପଇସା ହେ ମଶା କଣ ରଖି ଦଉଛନ୍ତି ତା ସ୍ତ୍ରୀକି ଦଉନା ପଇସା ଦଉଛନ୍ତି ଖର୍ଚ୍ଚ କରିବା ପାଇଁ ତମେ ମତେ ଦଉନ ତାପରେ ମୁଁ କହିଲି ଦଉଛି ତୁମ ଜୀବନ ତୁମ ହାର୍ଟଟା ସବୁକିଛି ଏତିକି କହିଲି ମୁଁ କହିଲି ଶ୍ରଦ୍ଧାଟା ଗୋଟେ ଗାଇଦେଲି ଗୀତଟା ଛାତି ଚିରି ଦେଲେ ତୁ ଏଟା କିଛି ବୁଝିପାରିଲା କଣ ପାଗଲଟା କିଛି ନ ବୁଝିକିରି ଛୁରୀ ଧରି ସେ ତୋଠାରେ ଗୋଡେଇଛି।